ନମସ୍କାର ଦର୍ଶକ ବନ୍ଧୁ। ଆଜି ରିଲିଜ ହେବାକୁ ଥିବା ଓଡ଼ିଆ ଫିଲ୍ମ ପରୀକୁ ନେଇକି ଉଭୟ ଓଡ଼ିଶା ରାଜନୀତି ଏବଂ ସିନେମା ଜଗତରେ ଗୋଟେ ବଡ଼ ବିବାଦ ଦେଖାଦେଇଛି। କିନ୍ତୁ ଆପଣ ଜାଣନ୍ତି କି ଓଡ଼ିଆ ଫିଲ୍ମ ପରୀର ରିଲିଜକୁ ନେଇକି ଖୋଦ୍ ପରୀଙ୍କ ବାପା ଅଶୋକ ସାହୁ ଏ ରିଲିଜକୁ ବନ୍ଦ କରିବାକୁ ଦାବି କରିଛନ୍ତି। ଘଟଣାଟି ଏମିତି ଯେ ପରୀ ଫିଲ୍ମଟି ଯୋଉ 2020 ମସିହାରେ ନୟାଗଡ଼ର ଯୋଉ ପରୀ ହତ୍ୟାକାଣ୍ଡ ମାମଲାକୁ ନେଇକି ଫିଲ୍ମଟି ତିଆରି ହେଇଛି ଏବଂ ଏହା ଗୋଟେ ସେମାନଙ୍କର କହିବା ଅନୁସାରେ ସାମାଜିକ ଧର୍ମୀ, ସଚେତନତା ଧର୍ମୀ ସିନେମା। ତେଣୁ ଅଧିକ ଲୋକ ଦେଖିଲେ ସମାଜରେ ଲୋକ ସଚେତନ ହେବେ। କିନ୍ତୁ ୟାକୁ ନେଇକି ବିବାଦ ଆସିବାର ମୁଖ୍ୟତଃ ଦୁଇଟି କାରଣ ଅଛି। ଗୋଟିଏ କାରଣ ହେଲା ଯେ ଅଶୋକ ସାହୁ, ପରୀଙ୍କ ବାପାଙ୍କର କହିବା ଅନୁସାରେ ଏ ଫିଲ୍ମ ତିଆରି କରିବା ଆଗରୁ ତାଙ୍କ ସହିତ ଆଲୋଚନା କରାଯାଏ ନାହିଁ କିମ୍ବା ତାଙ୍କ ପାରିବାରିକ ଯୋଉ ବିଷୟବସ୍ତୁକୁ ନେଇକି ଫିଲ୍ମ କରିବା ପାଇଁ ତାଙ୍କଠୁ କୌଣସି ପ୍ରକାରର ସ୍ୱୀକୃତି ବା ସମ୍ମତି ନିଆଯାଇ ନାହିଁ। ଦ୍ୱିତୀୟ ଜିନିଷ ହେଉଛି ଏଇ ଘଟଣାର ସତ୍ୟତାକୁ ନେଇକି ଏବଂ ପରୀଙ୍କର ବାପାଙ୍କର କହିବା ଅନୁସାରେ ପରୀର କାହାଣୀକୁ ସିନେମାରେ ଭୁଲ ଭାବରେ ଚିତ୍ରଣ ବା ପ୍ରଦର୍ଶିତ କରାଯାଇଛି। କାହିଁକି ନା ପରୀ ହତ୍ୟାକାଣ୍ଡର ମୁଖ୍ୟ ଯୋଉ କାରଣ ଥିଲା, ସେ ହେଲା ଅଙ୍ଗ ଚୋରା ଚାଲାଣ, ଯାହାକୁ ଆମେ ହ୍ୟୁମାନ ଅର୍ଗାନ ଟ୍ରାଫିକିଂ କହୁ। କିନ୍ତୁ ଏ ସିନେମାରେ ଯେମିତି ଫିଲ୍ମକୁ ଚିତ୍ରଣ କରାଯାଇଛି, ସେଥିରେ ଦୁଷ୍କର୍ମ ଏବଂ ହତ୍ୟାକାଣ୍ଡ ବୋଲି ଦର୍ଶାଯାଇଛି, ଯାହା ପରୀଙ୍କ ବାପାଙ୍କର କହିବା ଅନୁସାରେ ଯୋଉ ସତ୍ୟକୁ ଲୁଚେଇବା ପାଇଁ ଗୋଟେ ପ୍ରୟାସ କରାଯାଇଛି। ଏବଂ ଯାହା ସୂତ୍ରରୁ ଖବର ମିଳୁଛି, ଏ ନେଇକରି ସେ 27 ତାରିଖରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଛନ୍ତି ଏବଂ ଏଇ ସିନେମାର ରିଲିଜରେ ରୋକ ଲଗାଇବା ପାଇଁ ଦାବି କରିଛନ୍ତି। ତେଣୁ ଆପଣଙ୍କୁ କଣ ଲାଗୁଛି ଯେ ଜଣେ ପୀଡ଼ିତାଙ୍କ ଜୀବନକୁ ନେଇକି ତିଆରି ହେଉଥିବା ଫିଲ୍ମ ନିର୍ମାଣ ସେମାନଙ୍କର ବିନା ଅନୁମତିରେ ହେବା ଉଚିତ କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ନମସ୍କାର।